ନମସ୍କାର, ମୁଁ ମମତା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କିଚେନ୍ ଗାର୍ଡ଼େନକୁ। ଏ ଭିଡ଼ିଓରେ ସଜନା ପତ୍ରର ରସ କିପରି ଗଛ ପାଇଁ ଏକ ଶକ୍ତିଶାଳୀ ଟନିକ୍ ରୂପେ କାମ କରେ, ତାହା ଏ ଭିଡ଼ିଓରେ ଦେଖାଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ଆପଣମାନେ ଜାଣିଥିବେ ସଜନା ପତ୍ର କେତେ ଉପକାରୀ। ଏଥିରେ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ଏହିପରି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଚାଲନ୍ତୁ ପ୍ରସ୍ତୁତ କରିବା। କିଛି ପତ୍ରକୁ ଡେମ୍ଫଠାରୁ ଅଲଗା କରି ରଖିଛି ଓ ଆଉ କିଛି ଡେମ୍ଫ ସହ ରଖିଛି। ଏହି ଅଲଗା ହୋଇଥିବା ଡେମ୍ଫ ମଧ୍ୟ ଆମେ ଫିଙ୍ଗିବା ନାହିଁ, ଏହାକୁ ମଧ୍ୟ ସାର ରୂପେ ବ୍ୟବହାର କରିବା। ଗ୍ୟାସ୍ ଉପରେ ଏକ ପାତ୍ର ରଖି ସେଥିରେ 1 ଲିଟର କିମ୍ବା 1.5 ଲିଟର ପାଣି ନେବା ଓ ସେଥିରେ ଡେମ୍ଫ ସହ ପତ୍ରକୁ ରଖିବା ଏବଂ ଖାଲି ଥିବା ଡେମ୍ଫ ମଧ୍ୟ ମିଶାଇ 15 ମିନିଟ୍ ସିଝାଇବା। ଏହାଦ୍ୱାରା ପତ୍ର ଓ ଡେମ୍ଫରେ ଥିବା ସାର ପାଣିରେ ମିଶିଯିବ, ଯାହାକୁ ଆମେ ଗଛରେ ସ୍ପ୍ରେ କରିବା। ଏଥର ଆମେ ଏକ ପ୍ଲେଟ୍ ଘୋଡ଼ାଇ ଏହାକୁ 15 ମିନିଟ୍ ସିଝାଇବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଦ୍ୱିତୀୟ ପ୍ରଣାଳୀଟିକୁ ପ୍ରସ୍ତୁତ କରିବା। ଯେଉଁ ଶାଗକୁ ଆମେ ବାଛିକରି ରଖିଛେ ପତ୍ର ବାହାର କରି, ତାକୁ ଆମେ ମିକ୍ସଚର୍ ଜାର୍ରେ ଭରିବା ଓ ତାକୁ ଭଲ ରୂପେ ବାଟି ନେବା। ଏ ଟିକେ ବାଟିବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ଟିକେ ନାଳୁଆ ନାଳୁଆ ଅଂଶ, ସେଥିମଧ୍ୟରେ ଟିକେ ଟିକେ ପାଣି ଦେଇ ତାକୁ ଆମେ ଭଲ ରୂପେ ବାଟି ନେବା। ଯେତେକ ଆମେ ନେଇଛେ, ମୁଁ ହାରାହାରି 200 ଗ୍ରାମ ପାଖାପାଖି ପତ୍ର ନେଇଛି। ଏସବୁକୁ ମୁଁ ବାଟି ନେବି ଆଉ ସେଥିରୁ ସେଇ ଯେଉଁ ଗୋଟେ ମୋଟା କପଡ଼ାରେ, ସୂତା କପଡ଼ାରେ ଏହାକୁ ଛାଣିବି, ଯାହାଦ୍ୱାରା ଛାଣିବା ଦ୍ୱାରା କ'ଣ ହେବ ନା ତା'ର ରସ ବାହାରିଯିବ, ଯେଉଁ ରସ କି ଆମେ କଞ୍ଚା ଆମେ ତାକୁ ସିଝାଇକି ତ ଦେବା ପାଇଁ ପ୍ରସ୍ତୁତ କରୁଛେ। ଏଇଟା ଆମେ କଞ୍ଚା ରସଟା ଆମେ ଗଛରେ ସ୍ପ୍ରେ କରିବା। ତେଣୁକରି ଏହାକୁ ଭଲ ରୂପେ ମୋଟା କପଡ଼ାରେ ଛାଣିବା, ଯାହାଫଳରେ କି କିଛି କି ତା ଦେହରୁ କୌଣସି ଛୋଟ ଛୋଟ କ୍ଷୁଦ୍ର ଅଂଶ ନ ରହିଯାଏ। ରହିଲେ ସେ ଆମେ ସ୍ପ୍ରେ ଭଲ ରୂପେ ହୋଇପାରିବ ନାହିଁ। ତେଣୁକରି ଆମେ ତାକୁ ମୋଟା ସୂତି କପଡ଼ାରେ ଛାଣିବା। ଯେଉଁ ମଣ୍ଡ ଅଂଶ ରହିଗଲା, ତାକୁ ମଧ୍ୟ ଆମେ ଫିଙ୍ଗିବା ନାହିଁ, ସେ ମଧ୍ୟ ଆମର ଆଉ ଗୋଟେ ପ୍ରକାର ସାର ରୂପେ ପ୍ରସ୍ତୁତ ହେବ। ଆମେ ଏହିପରି ସବୁତିକ ପତ୍ରଟିକୁ ବାଟି ନେବା। ତାକୁ ଗୋଟିଏ ବଟଲ୍ ସଫା କରି ସେଥିରେ ଆମେ ରଖିବା। ଏହାକୁ ଆମେ 1 ଲିଟର ପାଣିରେ 100 ମିଲିଲିଟର ଏଇ ରସକୁ ଦେଇ ତାକୁ ମିକ୍ସ କରି ଆମେ ଗଛମାନଙ୍କରେ ସ୍ପ୍ରେ କରିବା। ଆଉ ଏହା କଞ୍ଚା ଥିବାରୁ ବହୁତ ଦିନ ରହିପାରିବ ନାହିଁ। ଏହାକୁ 1 ସପ୍ତାହ ମଧ୍ୟରେ ଆମେ ଦେଇଦେବା। ଆଉ ଏବେ ଆମର ସିଝି ଯାଇଛି, ତାକୁ ଆମେ ଛାଣିରେ ଛାଣିବା, ଯାହାଫଳରେ ସେଥିରୁ କାଠି, ତା'ର ପତ୍ର ଯାହା ରହିଛି ସେସବୁ ବାହାରିଯିବ, କାହିଁକିନା ଏବେ ମଧ୍ୟ ଗଛର ପତ୍ର ଉପରେ ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଯେଉଁ ଛେଦରା ଅଂଶ ଆମର ରହିଯାଇଥିଲା ମଣ୍ଡ, ତାକୁ ମଧ୍ୟ ଆମେ ଫିଙ୍ଗିବା ନାହିଁ। ସେଥିରୁ ଆମେ ତୃତୀୟ ପ୍ରଣାଳୀ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଏ ଯେଉଁ ମଣ୍ଡ ଆମର ରଖିଛି, ସେ ମଣ୍ଡକୁ ମଧ୍ୟ ଆମେ ସେଥିରେ କିଛି ପାଣି ମିଶାଇବା, ଯାହାକୁ କି ପାଣି ମଧ୍ୟରେ ଫେଣ୍ଟି ଦେଲେ ସେ ଟିକେ ପତଳା ହେଇଯିବ। ତାକୁ ମଧ୍ୟ ଆମକୁ ଛାଣିବା ପାଇଁ ସୁବିଧା ହେବ। ତେଣୁ ତାକୁ ଗୋଟେ ବଡ଼ ପାତ୍ରକୁ ରଖି ଆମେ ତାକୁ ଗୋଳାଇ ଦେବା। ତେଣୁ ଏହାକୁ ଗୋଳାଇବା ପାଇଁ ଏକ ଚାମଚ ନେବା, ଯାହାକୁ ଆମକୁ ଫେଣ୍ଟିବାରେ ସୁବିଧା ହେବ। ଏଥିରେ ଆଉ ଟିକେ ପାଣି ଦେଇଦେବା, କାହିଁକିନା ଏଠି ଟିକେ ବହଳିଆ ଅଛି ମଣ୍ଡଟା ଯେହେତୁ, ତେଣୁକରି ଏଥିରେ ଆଉ ଟିକେ ପାଣି ଦେବା। ପାଣି ଦେଇ ତାକୁ ଭଲ ରୂପେ ଆମେ ତାକୁ ମିକ୍ସ କରିନେବା, କାହିଁକିନା ଆମକୁ ଛାଣିବାକୁ ପଡ଼ିବ। ତେଣୁ ଆକୁ ଆମେ ଭଲ ରୂପେ ମିକ୍ସ କରିନେଲେ ଏହାକୁ ଆମେ ଗଛର ମୂଳରେ ଦେବା। ତେଣୁ ଏହାକୁ ଆମେ ସିଧା ତ ଏମିତି ନେଇକି ଗଛର ମୂଳରେ ଦେଇପାରିବା ନାହିଁ, କାହିଁକିନା ଏଥିରେ କିଛି ଦରଦରା ଖଣ୍ଡ ରହିଯାଇଛି, ଯାହାଫଳରେ ସେଗୁଡ଼ିକ ରହିବ ଯଦି ଗଛରେ ଫଙ୍ଗସ୍ ଲାଗିବ ସଢ଼ିକିରି। ତେଣୁ ଏହାକୁ ଆମେ ଛାଣି ନେବା। ତେଣୁ ଛାଣିବା ପାଇଁ ଟିକେ କଷ୍ଟ ତ ହେବ, ତାକୁ ଟିକେ ଟାଇମ୍ ଲାଗିବ। ତାକୁ ଆମେ ଟିକେ ଭଲ ଭାବରେ ଚାମଚରେ ଘାଣ୍ଟିକିରି ତାକୁ ଆମେ କ'ଣ କରିବା ନା ଛାଣିବା, ଯେମିତି ତା'ର ରସ ବାହାରିଯାଏ। ତାକୁ ଏହିପରି ଭଲ ଭାବରେ ଟିକେ ଛାଣି ନେବା। ଛାଣିବା ଦ୍ୱାରା ଯେଉଁ ଦରଦରା ବାହାରିବ ତାକୁ ମଧ୍ୟ ଆମେ ଫିଙ୍ଗିବା ନାହିଁ, ତାକୁ ମଧ୍ୟ ଆମେ ସାର ରୂପେ ବ୍ୟବହାର କରିବା। ଯେଉଁ କିଚେନ୍ କମ୍ପୋଷ୍ଟ ମୁଁ ତିଆରି କରୁଛି, ମୁଁ କ'ଣ କରେ ନା ସେଇ ତା ମଧ୍ୟରେ ଏହାକୁ ଦେଇଦିଏ। ଆପଣ ବି ଏହାକୁ ଦେଇଦେବେ। ମୁଁ ରଖିଛି ସେ ଯେଉଁ ଡେମ୍ଫ ଗୁଡ଼ିକ ସିଝାଇ, ସେଥିରେ ମୁଁ ଏହାକୁ ମିକ୍ସ କରି ନେବି ଏବଂ ଏହାକୁ ମୋର କିଚେନ୍ କମ୍ପୋଷ୍ଟ କୁଣ୍ଡରେ ରଖିନେବି। ଏ ଯେଉଁ ରସ ବାହାରିଲା, ଏ ରସକୁ ମଧ୍ୟ ଏକ ବଟଲରେ ଭରିବି। ଏହାକୁ ମଧ୍ୟ କ୍ୟାପ୍ ବନ୍ଦ କରିବି। ଏ ବି କଞ୍ଚା କଞ୍ଚା ରସ। ଏହାକୁ ମୁଁ ଯେଉଁଦିନ ପ୍ରସ୍ତୁତ କରୁଛି, ସେଦିନ ମୁଁ ପାଣିରେ ମିକ୍ସ କରିକି 1 ଲିଟର ପାଣିରେ 200 ମିଲିଲିଟର ହିସାବରେ ପ୍ରସ୍ତୁତ କରି ଦେଇଦେବି। ଯଦି ବି କିଛି ବଳିଯାଏ ଆପଣଙ୍କର, ଆଉ ଆପଣ ତାକୁ ରଖିନେବେ, ଏକ ସପ୍ତାହ ମଧ୍ୟରେ ଆକୁ ମଧ୍ୟ ଦେଇଦେବେ। ଏ ହେଉଛି ମୋର 3 ପ୍ରକାରର ପ୍ରସ୍ତୁତ ହେଇଛି ସଜନା ପତ୍ରରୁ। ଏ ହେଉଛି ମୋର ହେଉଛି ଯେଉଁ ସିଝାଇଥିଲି, ସେଇ ସିଝାଇଥିବା ଲିକ୍ୱିଡ଼। ଏ ଲିକ୍ୱିଡ଼ 2 ମାସ ପର୍ଯ୍ୟନ୍ତ ବି ଆମେ ରଖିପାରିବା, କିଛି ଅସୁବିଧା ନାହିଁ। ଏ ଲିକ୍ୱିଡ଼କୁ 1 ଲିଟର ପାଣିରେ 100 ମିଲିଲିଟର ହିସାବରେ ମିକ୍ସ କରି ଏହାକୁ ମୁଁ ଗଛମାନଙ୍କରେ ସ୍ପ୍ରେ କରିବି। ଏମିତି ପତ୍ରମାନଙ୍କରେ ସ୍ପ୍ରେ କରିବି, ପତ୍ର ଉପରେ, ଯେପରିକି ପତ୍ର ଗଛକୁ ଭଲ ଭାବରେ ଗାଧୋଇ ଦେବା ଏବଂ ତା'ର ପତ୍ରର ତଳ ଅଂଶ, ଉପର ଅଂଶ ସବୁ ଜାଗା ଦେଖି ମଧ୍ୟ ଆମେ ତାକୁ ସ୍ପ୍ରେ କରିବା। ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ପତ୍ର ମାଧ୍ୟମରେ ପ୍ରସ୍ତୁତ କରୁଛି। ତେଣୁକରି ଆମେ ଯଦି ଏହି ସାରକୁ ଆମେ ଗଛର ପତ୍ରରେ ଦେବା, ସେ ମଧ୍ୟ ଏହାକୁ ନିଜ ଶରୀର ମଧ୍ୟକୁ ନେଇଯିବ ଏବଂ ଗଛ ହୃଷ୍ଟପୃଷ୍ଟ ଏବଂ ଶକ୍ତିଶାଳୀ ହେବ ଏବଂ ସେ ଭଲ ରୂପେ ବଢ଼ିପାରିବ। ତେଣୁ ମୋର ଯେତେକ ଅଛି ମୋ ଗାର୍ଡ଼େନରେ, ହ୍ୟାଙ୍ଗିଂ ବାସ୍କେଟ୍ ହେଉ ବା ପରିବା ଗଛ ହେଉ କିମ୍ବା ମୋର ଯେଉଁ ଫୁଲ ଫଳ ଯାହା ବି ଅଛି, ଯେତିକି ମାତ୍ରାରେ ଯାହା ମୋର ଅଛି, ମୁଁ ସବୁଥିରେ ଏହାକୁ ସ୍ପ୍ରେ କରେ ମାସକୁ ଥରେ। ତେଣୁ ଆପଣମାନେ ମଧ୍ୟ ଏହାକୁ ସ୍ପ୍ରେ କରିବେ, ଦେଖିବେ ବହୁତ ଆପଣଙ୍କର ଯେଉଁ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହେବ ଏବଂ ହରିଆଲି ବି ଦେଖାଯିବ। ଦେଖନ୍ତୁ, ଇଏ କେମିତି ମୋର ଗଛ କେତେ ସୁନ୍ଦର ହୋଇଛି। ଇଏ ମୋର ପୋଦିନା ଗଛ। ଏହାକୁ ମଧ୍ୟ ମୁଁ ଏମିତି ମାସକୁ ଥରେ ସ୍ପ୍ରେ କରେ, ଯାହାଫଳରେ ଦେଖ, ମୋର ଛୋଟ ଛୋଟ ପାତ୍ରରେ ଲାଗିଥିଲେ ମଧ୍ୟ ଏହା କେତେ ଖୁବସୁରତ ସୁନ୍ଦର ହେଇଛି। ଏହାକୁ ମୁଁ ଏବେ ଛିଣ୍ଡେଇକି ନେଇଥିଲି। ଏ ମୋର ମନ୍ଦାର ଗଛ, ଏବେ ଏଥିରେ ମଧ୍ୟ ମୋର କଢ଼ ବାହାରିଛି। ଯେଉଁ ଗଛରେ ଦେବେ, ତାହାକୁ ଭଲ ଭାବରେ ତଳ ଉପର କରିକି ପତ୍ରକୁ ଲେଉଟାଇ ଦେବେ ଏବଂ ଗଛ ଯେପରି ଓଦା ହେଇଯାଏ ଭଲ ଭାବରେ। ବାଇଗଣ ଗଛ, ଏଥିରେ ମୋର କେତେ ବାଇଗଣ ଫଳିଛି, ଯାହାକୁ ମୁଁ ହାରଭେଷ୍ଟିଂ କରିନି, କରିନେବି। ବାଇଗଣ ଗଛରେ ମଧ୍ୟ ଦେବେ, ସବୁ ଗଛରେ ଦେଇପାରିବେ। ଯେତେ ସବୁ ଫଳ, ଫୁଲ, ପତ୍ର ଗଛ ସବୁ ରହିଛି, ଯେ କି ଖାଲି ପତ୍ର ଯିଏ ଶୋ କରୁଛି ଆମର ଯେଉଁ ଗଛ ଗୁଡ଼ିକ, ସେ ଗଛରେ ମଧ୍ୟ ଦେଇପାରିବେ, ସବୁଥିରେ ଦେଇପାରିବେ। ଚାଲନ୍ତୁ, ଏବେ ମୋର ପୋଟଳ ଗଛକୁ ଦେଖିନେବା। ଏବେ ମୁଁ ଗୋଟେ ପୋଟଳ ଗଛ ଲଗାଇଛି, ସେ ମଧ୍ୟ ବହୁତ ସୁନ୍ଦର ହେଇଛି। ତା'ର ପତ୍ର ଗୁଡ଼ିକ, ସେ ପତ୍ର ଗୁଡ଼ିକ ଉପରେ ମଧ୍ୟ ମୁଁ ସ୍ପ୍ରେ କରିବି। ଆପଣଙ୍କ ବଗିଚାରେ ଯେତେ ସବୁ ଗଛ ଅଛି, ଆପଣମାନେ ଏହି ସଜନା ପତ୍ର ରସକୁ ସ୍ପ୍ରେ କରିପାରିବେ। ତେଣୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଯେଉଁ ଜୈବିକ ସାରକୁ ପ୍ରୟୋଗ କରନ୍ତୁ। ରାସାୟନିକ ସାର ପ୍ରୟୋଗ କଲେ ଆମର ବହୁତ କ୍ଷତି ହୋଇଥାଏ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତେଣୁ କିଛି ମାତ୍ରାରେ ଆମେ ଏଥିରୁ ଉପକୃତ ପାଇବାକୁ ହେଲେ ଆମେ ନିଜ ନିଜ ଛାତ ଉପରେ ହେଉ କିମ୍ବା ବାଡ଼ିରେ ହେଉ, ଆମକୁ କିଛି ଲଗାଇବାକୁ ପଡ଼ିବ। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ଦେଖନ୍ତୁ, ଯେଉଁ ଲିକ୍ୱିଡ଼ ମୁଁ ଛାଣିରେ ଛାଣିଥିଲି, ତାହାକୁ ମୁଁ 200 ଏମ୍ଏଲ୍କୁ 1 ଲିଟର ପାଣିରେ ହିସାବରେ ମିକ୍ସ କରି ତାକୁ ଗଛର ମୂଳମାନଙ୍କରେ ଦେବି, ପଟ୍ ମାନଙ୍କରେ ଦେବି, ଯିଏକି ଏ ଏକ ପ୍ରକାର ସଜନା ଗଛର ସାର ପ୍ରସ୍ତୁତି। ତେଣୁ ଏହିପରି ମୁଁ ତିନି ପ୍ରକାରର ଆପଣଙ୍କୁ ଦେଖେଇଲି। ଆପଣମାନେ ଏହିପରି ପ୍ରସ୍ତୁତ କରି ନିଜେ ନିଜେ ବଗିଚାରେ ଲଗାଇଥିବା ଗଛମାନଙ୍କରେ ଦିଅନ୍ତୁ। ଯଦି ଚାଷୀ ହୋଇଥାନ୍ତି, ସେ ମଧ୍ୟ ପରିମାଣ ବୃଦ୍ଧି କରିକି ସେ ମଧ୍ୟ ଦେଇପାରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।